ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ବିଶ୍ୱାସ ଉଶ୍ୱାସ ନୁହେଁ, ବିଶ୍ୱାସ ଉଶ୍ୱାସ ନୁହେଁ। ଅନେକ ଲୋକ ବିଶ୍ୱାସ କରନ୍ତି ଆଉ କହନ୍ତି, ନାଇଁ ବିଶ୍ୱାସ ଦ୍ୱାରା ମୁଁ ଘରଟିଏ ପାଇଲି, ବିଶ୍ୱାସ କରି ପୁଅଟିଏ ପାଇଲି, ବିଶ୍ୱାସ କରି ଚାକିରି ପାଇଲି, ବିଶ୍ୱାସ କରି ମୋର ଅମୁକ ସମସ୍ୟା ଥିଲା ସମାଧାନ ହେଇଗଲା। ଏଗୁଡ଼ାକ କହିବା ସମୟରେ ଆମେ ଭାବୁ ଯେ ବିଶ୍ୱାସ ବୋଧେ ଏଗୁଡ଼ାକ ହିଁ କରେ ଆଉ ଅନ୍ୟଟା କିଛି କରେନି। ଏଇଟା ସବୁ ହାଲକା ବିଶ୍ୱାସ, ଏଇଟା ଫାଇଦା ଥିବା ବିଶ୍ୱାସ। କିନ୍ତୁ ବିଶ୍ୱାସର ଅପରପାର୍ଶ୍ୱ ଆମେ ଟିକେ ଚିନ୍ତା କରିବା, ଆଉ ସେ ପ୍ରକାର ବିଶ୍ୱାସ ଉଶ୍ୱାସ ନୁହେଁ, ଗୋଟେ ହାଲକା ବିଶ୍ୱାସ ନୁହଁ, ତାହା ମୁଁ କହିବା ପାଇଁ ଚାହେଁ। ଏଭ୍ରି ପୁସ୍ତକ ତାର 11 ଅଧ୍ୟାୟ ଆମେ ଧ୍ୟାନ କରୁ, ସେଠି ବିଶ୍ୱାସ ବିଷୟ ଲେଖାଯାଏ, ବିଶ୍ୱାସର ଯୋଦ୍ଧାମାନଙ୍କ କଥା ଲେଖାଯାଏ। ଜଣେ ହିରୋସ୍ ବହୁତ ବଡ଼ ବଡ଼ କାର୍ଯ୍ୟ କରିଛନ୍ତି ବିଶ୍ୱାସ ଦ୍ୱାରା, ଆମେ ସେମାନଙ୍କ କଥା ଦେଖୁ। କିନ୍ତୁ ଅପରପାର୍ଶ୍ୱ ଦେଖିବା ସମୟରେ ବିଶ୍ୱାସ ନିମନ୍ତେ ସେମାନେ କ'ଣ ସେକ୍ରିଫାଇସ୍ କଲେ, ତାହା ମଧ୍ୟ ଆମେ ଦେଖିପାରିବା। ଏଭଳି ତାର 11 ପର୍ବ ଯଦି ଆମେ ଦେଖିବା, ପଇଁତିରିଶ ପଦରୁ, ସ୍ତ୍ରୀ ଲୋକମାନେ ଆପଣ ଆପଣା ମୃତମାନଙ୍କୁ ପୁନରୁତ୍ଥାନ ଦ୍ୱାରା ପ୍ରାପ୍ତ ହେଲେ, ଅନ୍ୟମାନେ ଉତ୍କୃଷ୍ଟତର ପୁନରୁତ୍ଥାନ ପ୍ରାପ୍ତ ହେବା ନିମନ୍ତେ ଉଦ୍ଧାର ପାଇବାକୁ ଇଚ୍ଛା ନ କରି ମହା ଯନ୍ତ୍ରଣା ଭୋଗ କଲେ। ଅନେକ ଉଦ୍ଧାର ପାଇଲେ, କିନ୍ତୁ ସେମାନେ ଅନେକ ଉତ୍କୃଷ୍ଟତର ପୁନରୁତ୍ଥାନ ପାଇବା ପାଇଁ ମହା ଯନ୍ତ୍ରଣା ଭୋଗ କଲେ। ଅନ୍ୟମାନେ ବିଦ୍ରୁପ, କରଡ଼ା ପ୍ରହାର, ହଁ ବନ୍ଧନ ଓ କାରାବାସ ଦ୍ୱାରା ସୁଦ୍ଧା ପରୀକ୍ଷିତ ହେଲେ। କେହି ଅବା ପ୍ରସ୍ତରାଘାତରେ ହତ, କେହି ଅବା ନିର୍ଯାତିତ, କେହି କରତ ଦ୍ୱାରା ଦ୍ୱିଖଣ୍ଡିତ, ପୁଣି କେହି ଅବା ଖଡ୍ଗ ଦ୍ୱାରା ନିହତ ହେଲେ, ପୁଣି କେହି କେହି ମେଷ ଓ ଛାଗଳର ଚର୍ମରେ ଆଚ୍ଛାଦିତ, ଅଭାବଗ୍ରସ୍ତ, କ୍ଲିଷ୍ଟ ଓ ନିଗ୍ରହ ପ୍ରାପ୍ତ ହେଲେ, ପ୍ରାନ୍ତର ପର୍ବତ ଗୁହା ପୁଣି ପୃଥିବୀର ଗହ୍ୱର ଭ୍ରମଣ କଲେ, ଜଗତ ସେମାନଙ୍କର ଯୋଗ୍ୟ ନଥିଲା। ଏଠି ଆମେ ଦେଖୁଛୁ ଗୋଟେ ସାଧାରଣ ବିଶ୍ୱାସ ନୁହେଁ, ଆମେ ଏଇ ବିଶ୍ୱାସ ପାଇଁ ମଧ୍ୟ ପ୍ରସ୍ତୁତ ହେବା ଦରକାର। ଆମେ ସବୁ ହାଲକା ବିଶ୍ୱାସ, ଆଶୀର୍ବାଦ ପାଇବା ବିଶ୍ୱାସ, ବ୍ଲେସିଂସ୍ ଅଫ୍ ଫେଥ୍, ସେଇଟା ନୁହଁ, ସଫରିଂ ଫର୍ ୟର୍ ଫେଥ୍, ଆପଣଙ୍କ ବିଶ୍ୱାସ ପାଇଁ ଦୁଃଖ ସହିବା ପାଇଁ ମଧ୍ୟ ପ୍ରସ୍ତୁତ ରହିବା ଦରକାର। ଲେଖାଯାଉଛି ଅନ୍ୟମାନେ ପୁନରୁତ୍ଥାନ ପ୍ରାପ୍ତ ହେଲେ, ମୃତ୍ୟୁକୁ ଜୟ କରି ଉଠିଲେ, କିନ୍ତୁ ଆଉ କିଛି ଲୋକ ଭାବିଲେ ନାହିଁ ଏମିତିକା ଦରକାର ନାହିଁ, ଆମକୁ କ'ଣ ଉତ୍କୃଷ୍ଟତର ପୁନରୁତ୍ଥାନ ଦରକାର। ସେଥିପାଇଁ ସେମାନେ କଷ୍ଟ ସହିଗଲେ, ଅନେକଙ୍କୁ କରଡ଼ା ପ୍ରହାର କରାଗଲା। ଏଇଟା ବିଶ୍ୱାସ, କିଛି ଭୁଲ କରିନାହାନ୍ତି, ବିଶ୍ୱାସ ସକାଶେ କରଡ଼ା ପ୍ରହାର କରାଗଲା, ବନ୍ଧନରେ ରଖାଗଲା, ବାନ୍ଧିକି ରଖିଲେ, ସେମାନଙ୍କୁ ପ୍ରହାର କଲେ, କାରାବାସରେ ପକେଇଦେଲେ, ସେମାନଙ୍କୁ କୌଣସି ଭୁଲ କରିନାହାନ୍ତି। କେହି ଅବା କରତ ଦ୍ୱାରା ଦ୍ୱିଖଣ୍ଡିତ, କରତ କ'ଣ ପାଇଁ ବ୍ୟବହାର କରାଯାଏ, କାଠ କାଟିବା ପାଇଁ, ବଡ଼ ବଡ଼ କାଠ ଗଣ୍ଡିକୁ କାଟିବା ପାଇଁ ବ୍ୟବହାର କରାଯାଏ। ସେମିତିକା କରତରେ କ'ଣ କରାଯାଉଛି, ଲୋକମାନଙ୍କୁ ଦ୍ୱିଖଣ୍ଡିତ କରାଯାଉଛି, କେହି କେହି ନିର୍ଯାତିତ ହେଉଛନ୍ତି, କେହି କେହି ଖଡ୍ଗ ଦ୍ୱାରା ନିହତ ହେଉଛନ୍ତି, ଅଭାବରେ ରହୁଛନ୍ତି, ପର୍ବତ ପ୍ରାନ୍ତର ଗୁହା ଭ୍ରମଣ କରୁଛନ୍ତି, ଆଉ ଜଗତ ସେମାନଙ୍କ ଯୋଗ୍ୟ ନଥିଲା। ଆମେ ବିଶ୍ୱାସ କରି ଜଗତରେ ଯୋଗ୍ୟ ହେବା ପାଇଁ ଚାହୁଁଛୁ, ଆମର ବିଶ୍ୱାସ ଦ୍ୱାରା ଆମେ ଜଗତରେ ଆରାମରେ ରହିବା ପାଇଁ ଚାହୁଁଛୁ। ଆମେ କେମିତି ଭଲରେ ରହିବା, ଭଲରେ ଖାଇବା, ଭଲରେ ବଞ୍ଚିବା, ଭଲରେ ଭଲରେ ଭଲରେ, ଆମେ କହୁଛୁ ନା ବିଶ୍ୱାସ କରିବା ଦ୍ୱାରା ପ୍ରଭୁ ମୋତେ ଏଇଟା ଯୋଗେଇଛନ୍ତି, ନ ଯୋଗାଇଲେ ବିଶ୍ୱାସ ସ୍ଥିର ରହିବେ କି? ସେ ବିଶ୍ୱାସ ଅନୁସାରେ ଯଦି ପ୍ରଭୁ ଆପଣଙ୍କୁ ସେଗୁଡ଼ାକ ଯୋଗେଇବେନି, ଆପଣ ବିଶ୍ୱାସ ସ୍ଥିର ରହିବେ କି? ସେଦିନ ସଦ୍ରକ ମେଷକ ବେନ୍ଦ କହୁଛନ୍ତି, ହେ ମହାରାଜ, ଆମର ପ୍ରଭୁ ଆମକୁ ରକ୍ଷା କରି ଜାଣିଛନ୍ତି, ରକ୍ଷା ବି କରିବେ, ଯଦି ବି ନ କରିବେ ଆମେ ରେଡ଼ି ଅଛୁ, ଆମର ବିଶ୍ୱାସ ପାଇଁ ଆମେ ଅଗ୍ନିରେ ପୋଡ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ଦାନିଏଲ ପ୍ରଭୁଙ୍କ କତିରେ ସବୁବେଳେ ପ୍ରାର୍ଥନା କରୁଥିଲେ। ଏମିତି ସମୟ ଆସିଲା ଉଚ୍ଚପଦସ୍ଥ ଅଧିକାରୀ ଯେ ଦେଶର ସବୁ ନୀତି ନିୟମ କାର୍ଯ୍ୟରେ ସେ କାର୍ଯ୍ୟରତ, ଏପରି ଏକ ବ୍ୟକ୍ତିଙ୍କୁ ଅକାରଣରେ ସିଂହ ଗର୍ତ୍ତରେ ପକାଗଲା। ସେଇଥିପାଇଁ ମଧ୍ୟ ସେ ପ୍ରସ୍ତୁତ ଥିଲେ, କିନ୍ତୁ ବିଶ୍ୱାସ ଟଳମଳ ହୋଇନାହାନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ବିଶ୍ୱାସ ବିଶ୍ୱାସ ନୁହେଁ। ମୁଁ ଜାଣେ ନା ଆପଣ କି ପ୍ରକାର ବିଶ୍ୱାସ ପସନ୍ଦ କରନ୍ତି, କିନ୍ତୁ ଅନ୍ୟମାନେ ଯେଉଁ ବିଶ୍ୱାସ କରନ୍ତି ସେଇଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ରହିବା ଦରକାର। ଏଇଟା ହେଉଛି ବିଶ୍ୱାସର ଅପର ପାର୍ଶ୍ୱ, ସର୍ବହରା ଅବସ୍ଥାରେ ପ୍ରଭୁରେ ଲାଗି ରହିବା। ଚାକିରି ନଥିଲେ ମଧ୍ୟ ପ୍ରଭୁରେ ସନ୍ତୁଷ୍ଟ ରହିବା, ବ୍ୟବସାୟ ନଥିଲେ ବି ପ୍ରଭୁରେ ସନ୍ତୁଷ୍ଟ ରହିବା, ସ୍ୱାସ୍ଥ୍ୟ ଭଲ ନଥିଲେ ବି ପ୍ରଭୁରେ ସନ୍ତୁଷ୍ଟ ରହିବା। କାରଣ ଆମେ କେବଳ ଜଗତରେ ଭଲ ରହିବା ପାଇଁ ଯୀଶୁଙ୍କୁ ବିଶ୍ୱାସ କରିନାହୁଁ, ଆମ ଜୀବନରେ ଦୁଃଖ କଷ୍ଟ ସମସ୍ୟା ନିନ୍ଦା ତାଡ଼ନା ଆସିଲେ ମଧ୍ୟ ଆମେ ଯେତେ ସ୍ଥିର ରହିପାରିବା। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଗୋଟିଏ କଷ୍ଟ ଆସିବ, ସମସ୍ୟା ଆସିବ, ନିନ୍ଦା ଆସିବ, ଆସୁ, ଆମେ କ'ଣ କରିବା ଅଛି? ଆମେ ବିଶ୍ୱାସରେ ସ୍ଥିର ରହିବା ଅଛି। ଏଇଟା ଏତେ ସହଜରେ ହୁଏ ନାହିଁ, ଯେତେବେଳେ ଆପଣ ପ୍ରଭୁରେ ବଢ଼ିବା ପାଇଁ ଆରମ୍ଭ କରିବେ ଡେ ବାଇ ଡେ ଡେ ବାଇ ଡେ। ଆପଣଙ୍କ ସ୍ପିରିଚୁଆଲ ଏକ୍ସରସାଇଜ୍ ଦ୍ୱାରା ଆପଣଙ୍କ ସ୍ପିରିଚୁଆଲ ମସଲ୍ସ ଗୁଡ଼ାକ ଆହୁରି ଷ୍ଟ୍ରଙ୍ଗ ହେବ, ଦୁଃଖ ସହିବା ପାଇଁ, କଷ୍ଟ ସହିବା ପାଇଁ, ନିର୍ଯାତନା ସହ୍ୟ କରିବା ପାଇଁ ଏମାନେ ପ୍ରସ୍ତୁତ ଥିଲେ। ଆମେ ଜଗତରେ ଭଲ ରହିବା ପାଇଁ ଯୀଶୁଙ୍କୁ ବିଶ୍ୱାସ କରିନାହୁଁ, ଏ ଜଗତ ନଷ୍ଟ ହେଲା ପରେ ମଧ୍ୟ ଆମ ପାଇଁ ଗୋଟେ ଜଗତ ରହିଛି, ଗୋଟେ ଚିରସ୍ଥାୟୀ ସ୍ଥାନ ରହିଛି, ଯେଉଁଠି ଦୁଃଖ ରହିବ ନାହିଁ, କଷ୍ଟ ରହିବନି, ସମସ୍ୟା ରହିବନି, ଏଠି ରହିବ। ଜଗତରେ ରହିଛୁ, ଏସବୁ ରହିଥିବ, ଏସବୁକୁ ସହିକି ଆଗକୁ ବଢ଼ନ୍ତୁ। ବିଶ୍ୱାସ ବିଶ୍ୱାସ ନୁହଁ, ହୁଏତ ଆପଣଙ୍କ ବିଶ୍ୱାସ ଦିନେ ପରୀକ୍ଷିତ ହେବ, ଆପଣ ଜମା ବିଚଳିତ ହୁଅନ୍ତୁ, ପ୍ରଭୁରେ ଆପଣ ସ୍ଥିର ହୋଇକି ରୁହନ୍ତୁ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ପ୍ରଭୁ, ବାକ୍ୟ ଦ୍ୱାରା ଆମେ ଯାହା ଶିକ୍ଷା କଲୁ ପ୍ରଭୁ, ବିଶ୍ୱାସ ଉଶ୍ୱାସ ନୁହଁ, ଆମମାନଙ୍କ ଜୀବନରେ ମଧ୍ୟ ଏ ପ୍ରକାର ବିଶ୍ୱାସ ଦିଅ ପ୍ରଭୁ, ଯେପରି ଆମେ ସମସ୍ତ ପରିସ୍ଥିତିରେ ବାଧ୍ୟ ହୋଇ କୃଷକ ନେଇ ଆଗକୁ ବଢ଼ିପାରିବୁ, ଏ ପ୍ରକାର ଅନୁଗ୍ରହ କର। ପ୍ରତ୍ୟେକଙ୍କ ସହବର୍ତ୍ତୀ ପରମେଶ୍ୱର, ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗେ, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।